ଏବଂ ବରଙ୍କ ପକ୍ଷରୁ ଜଣେ ତାଙ୍କ ସାଇଡ଼୍ରେ, କନ୍ୟାଙ୍କ ପକ୍ଷରୁ ଜଣେ ତାଙ୍କ ସାଇଡ଼୍ରେ ଆବଶ୍ୟକ ହୁଅନ୍ତୁ। ଟିକେ କରତାଳି ଦିଅନ୍ତୁ ଏ ସମୟରେ। आमने विवाह बंधन आबद्ध करने पूर्व प्रारंभिक प्रार्थना करी आमने आरंभ करवा आमर संपादक कोषाध्यक्ष प्रारंभिक प्रार्थना संक्षिप्त सत्य भाव करो। आसंतु प्रार्थना करवा। एक सुंदर पवित्र विवाह कार्यक्रम करने निमित्त प्रभु तुम्हें आम सुंदर अवकाश प्रदान कल। वाग्दान कार्य पर बर्तमान विवाह कार्य आम आरंभ करने जाऊँ। तुम लोक मान सम्मुख में तुम निजे उपस्थित रही समस्त कार्य कर विश्वास करुचु प्रार्थना करुचु आरंभ समाप्ति पर्यंत तुम आम परमेश्वर हो विशेषकर बरकन्या को आशीर्वाद कर। आज विवाह कार्य पवित्रतार सहित तुम आशीर्वाद जो साधित होगा तुम अनुग्रह कर। समस्त प्रार्थना जीशु नाम मागिलु आमेन। आमर प्रार्थना श्रवणकारी अज्ञात महत और दुष्कर विषय साधन करी सैन्याधिपति सदा प्रभु तुमरी महानामर धन्यवाद हो। तुम गौरव प्रशंसा करुचु प्रभु। तुम्हें अति आश्चर्य तुम कार्य आश्चर्य प्रभु। मनीष जाना बहुत कष्टकर कारण तुम्हें आम मंडलीर एक झील सहित गुणपुर मंडल एक पुओ को प्रभु आज विवाह बंधन आबद्ध को देछ से धन्यवाद हो। विशेष कर विवाह कार्य आम मंडल पालक महाशय समस्त कार्य परिचालन करेंगे तुम्हें विशेष कर आशीर्वाद कर। पुणे विशेष कर नवदंपति तुम्हें आशीर्वाद कर। प्रत्येक को तुम्हें आशीर्वाद कर बोली प्रियतम प्रभु जीशु नाम मागुच पिता आमेन। प्रभु सर्वदर्शी प्रेममय ईश्वर साक्षात एवं यही उपासक वृंद सहित यही युवक और युवती को पवित्र विवाह बंधन में आबद्ध करने को एकत्र होइछु।
ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆଦରଣୀୟ ବିଷୟ ଅଟେ। ସାଧୁ ପାଉଲ ବର କନ୍ୟାଙ୍କ ସମ୍ମିଳନକୁ ଖ୍ରୀଷ୍ଟ ଓ ମଣ୍ଡଳୀର ନିଗୁଢ଼ ସମ୍ମିଳନର ନିଦର୍ଶନ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ରାବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କର ସହିତ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଓ ଗୁରୁତ୍ୱର ବିଷୟରେ ପ୍ରବୃତ୍ତ ହେବା କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ସାନ୍ତ୍ୱନା ପାଇ ପ୍ରେମରେ ଆନନ୍ଦରେ ଏକତ୍ର ବାସ କରନ୍ତି, ଏଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଗୁରୁତ୍ୱର ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ନିର୍ଦ୍ଦୋଷ ଭାବରେ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ବିଧି ମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାର କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ କାରଣ ଥାଏ ତେବେ ତାହା ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରୁହନ୍ତୁ। ସମସ୍ତ ସମାଜକୁ ଏ ପ୍ରଶ୍ନ, ଯଦି କିଷାନ ଟାକ୍ରି ଏବଂ ଆଶାଲତା ନାୟକ ଏମାନଙ୍କର ବିବାହ ହେବା ସମ୍ବନ୍ଧରେ ଯଥାର୍ଥ ପୁଣି ନ୍ୟାୟସଙ୍ଗତ କୌଣସି ପ୍ରତିବନ୍ଧକ ରୁହନ୍ତି ଅଛି କ'ଣ? ମୁଁ କିଷାନ ଟାକ୍ରିଙ୍କୁ ପଚାରିବି, ତା ଉତ୍ତର ଦେବ। ସର୍ବ ଅନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ ତେବେ ବର୍ତ୍ତମାନ ତାହା ପ୍ରକାଶ କର। ହଁ ବାବୁ କିଷାନ ଟାକ୍ରି, ଆଉ ମୁଁ ତୁମକୁ ପଚାରୁଅଛି, ଆଶାଲତା ନାୟକକୁ ଆଜି ବିବାହ କରିବା ପାଇଁ କିଛି ତୁମର ପ୍ରତିବନ୍ଧକ ଅଛି କି? ନାହିଁ। ତେବେ ଆଶାଲତା ନାୟକକୁ ମଧ୍ୟ ମୁଁ ପଚାରୁଅଛି, କିଷାନ ଟାକ୍ରିଙ୍କୁ ବର୍ତ୍ତମାନ ବିବାହ କରିବା ପାଇଁ ତୁମର କୌଣସି କିଛି ପ୍ରତିବନ୍ଧକର କାରଣ ଅଛି କି? ଯଦି ଅଛି କୁହ। କିଛି। ଧନ୍ୟବାଦ। ତେବେ ସେମାନେ ବର୍ତ୍ତମାନ ଉଭୟ ସମସ୍ତଙ୍କ ସମ୍ମୁଖରେ ପ୍ରଭୁଙ୍କ ସାକ୍ଷାତରେ ସେମାନେ ଆଉ ସ୍ୱୀକୃତ କରିଅଛନ୍ତି ଯେ ସେମାନଙ୍କର ପରସ୍ପରର କାହାର କିଛି ଆଉ ପ୍ରତିବନ୍ଧକ ନାହିଁ। ଏଣୁ ଆମମାନେ ଏହି ସମୟ ମଧ୍ୟରେ ଏମାନଙ୍କୁ ଆମମାନେ ପ୍ରତିଜ୍ଞା କରି ପ୍ରଭୁଙ୍କ ଠାରେ ସମର୍ପଣ କରିବା ପାଇଁ ଚେଷ୍ଟା କରିବାକୁ ଯିବା। କାରଣ ତୁମେ କହିବ ବଏ ଶୁଣୁଛ ପରା, ମୁଁ କିଷାନ ଟାକ୍ରି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଆଶାଲତା ନାୟକଙ୍କ ସହିତ ବିବାହ ଆବଦ୍ଧ ହେବା ବିଷୟରେ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଆଶାଲତା ତୁମେ ମଧ୍ୟ କହିବ, ମୁଁ ଆଶାଲତା ନାୟକ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ କିଷାନ ଟାକ୍ରିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ତେବେ ଆମମାନେ ବରଙ୍କୁ ପଚାରୁଛୁ, ଶ୍ରୀମାନ କିଷାନ ଟାକରି, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଆଶାଲତା ନାୟକଙ୍କୁ ନିଜର ବିବାହିତା ପତ୍ନୀ ସ୍ୱରୂପେ ଗ୍ରହଣ କରିବ? ହଁ କରିବି ହଁ ଓ ପ୍ରତିପାଳନ କରିବ? ହଁ ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ହଁ ତେବେ କନ୍ୟାକୁ ମଧ୍ୟ କହୁ, ଶ୍ରୀମତୀ ଆଶାଲତା ନାୟକ, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ କିଷାନ ଟାକ୍ରିକାଙ୍କୁ ନିଜର ବିବାହିତା ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଧନ୍ୟବାଦ। ଆଉ ସେମାନେ ଉଭୟ ସ୍ୱୀକୃତି ପ୍ରଦାନ କରିଅଛନ୍ତି। ତେବେ ଆମମାନେ ଏ ସମୟ ମଧ୍ୟରେ ଏ ବର ହଉ ହଁ ହେଲା ରେ किसपर कहबी मो आशालता को किषान टाकरी को मो समर्पण करुछि। प्रभु तांकर को आशीर्वाद करंतु। ହଉ ତେବେ ଆମମାନେ ଏ ସମୟ ମଧ୍ୟରେ ଆଉ କେତୋଟି ପ୍ରତିଜ୍ଞା କରିବାକୁ ଯାଉଛୁ। ମୁଁ ଯାହା କହିବି ତୁମେ ତାହା କହିବ, ହବ କି? ଶ୍ରୀମାନ କିଷାନ ଟାକ୍ରିକା, ତୁମେ କି ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଆଶାଲତା ନାୟକଙ୍କୁ ନିଜର ବିବାହିତା ପତ୍ନୀ ସ୍ୱରୂପେ ଗ୍ରହଣ କରିବ? ହଁ। ଧନ୍ୟବାଦ। ତୁମର ପ୍ରତିଜ୍ଞା ଅନୁସାରେ ଏବେ ଆମମାନେ ତୁମକୁ କେତେକ ଯାହା କହିଲେ ତୁମେ କହିବ, ମୁଁ ଯାହା କହିବି ତୁମେ ଉଚ୍ଚାରଣ କରିବ, ବୁଝିଲ ନା? ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ କିଷାନ ଟାକ୍ରିକା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମକୁ ଅର୍ଥାତ୍ ଶ୍ରୀମତୀ ଆଶାଲତା ନାୟକଙ୍କୁ ମୋହର ବିବାହିତା ପତ୍ନୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସୁସ୍ଥତାରେ ବା
ଅସୁସ୍ଥତାରେ ଅସୁସ୍ଥ ଈଶ୍ୱରଙ୍କ ଈଶ୍ୱରଙ୍କ ପବିତ୍ର ପବିତ୍ର ବିଧାନ ବିଧାନ ଅନୁସାରେ ଅନୁସାରେ ଆଜୀବନ ଆଜୀବନ ପ୍ରେମ ପ୍ରେମ ସମାଦର ସମାଧାନ ଓ ଓ ପ୍ରତିପାଳନ ପ୍ରତିପାଳନ କରିବାକୁ କରିବାକୁ ଗ୍ରହଣ ଗ୍ରହଣ କରୁଅଛି। କରୁଅଛି। ଏହି ଏହି ପ୍ରତିଜ୍ଞା ପ୍ରତିଜ୍ଞା ରକ୍ଷାର୍ଥେ ରକ୍ଷାର୍ଥେ ମୁଁ ଓ ବିଶ୍ୱାସ ବିଶ୍ୱାସ ସହକାରେ ସହକାରେ ହସ୍ତ ହସ୍ତ ପ୍ରଦାନ ପ୍ରଦାନ ପୂର୍ବକ ପୂର୍ବକ ତୁମ୍ଭକୁ ପୂର୍ବକ ମୋର ମୋର ବାକ୍ୟ ବାକ୍ୟ ଦାନ ଧ୍ୟାନ କରୁଅଛି। କରୁଅଛି। ପ୍ରଭୁ ଏବଂ ମୋର ମୋର ସହାୟ ସହାୟ ହେଉନ୍ତୁ। ହୁଅନ୍ତୁ। ମୋର ହୃଦୟ ମୋର ଉଭୟ ତୁମ୍ଭର ହେଉ, ତୁମ୍ଭର ହୁଏ। ତୁମ୍ଭର ହୃଦୟ ତୁମ୍ଭର ଉଭୟ ମୋର ହେଉ। ମୋର ହୁଏ। ପୁଣି ପୁଣି ଆମ୍ଭମାନଙ୍କ ଆମ୍ଭମାନଙ୍କ ଉଭୟର ଉଭୟର ସମ୍ମିଳିତ ସମ୍ମିଳିତ ହୃଦୟ ହୃଦୟ ଈଶ୍ୱରଙ୍କର ଈଶ୍ୱରଙ୍କର ହେଉ। ହଉ। ଏହି ସମବେତ ଏହି ସମବେତ ମଣ୍ଡଳୀର ମଣ୍ଡଳରେ ସାକ୍ଷାତରେ ସାକ୍ଷାତରେ ମୁଁ ମୁଁ ଆଶାଲତା ନାୟକ ଆଶାଲତା ନାୟକ ସର୍ବଶକ୍ତିମାନ ସର୍ବଶକ୍ତିମାନ ସର୍ବଦର୍ଶୀ ସର୍ବଦୋଷୀ ଈଶ୍ୱରଙ୍କ ଈଶ୍ୱରଙ୍କ ସମ୍ମୁଖରେ ସମ୍ମୁଖରେ ଓ ଓ ଆମ୍ଭମାନଙ୍କ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଖ୍ରୀଷ୍ଟଙ୍କ ନାମରେ ନାମରେ ତୁମ୍ଭକୁ ତୁମ୍ଭକୁ ଅର୍ଥାତ୍ ଅର୍ଥାତ୍ ଶ୍ରୀମାନ ଶ୍ରୀମାନ କିଷାନ ଟାକିରିଙ୍କୁ କିଷାନ ଠାକୁରଙ୍କୁ ମୋର ମୋର ବିବାହିତ ବିବାହିତ ସ୍ୱାମୀ ସ୍ୱାମୀ ସ୍ୱରୂପେ ସ୍ୱରୂପେ ଆଜିଠାରୁ ଆଜିଠାରୁ ସୁଖରେ ସୁଖରେ ବା ବା ଦୁଃଖରେ ଦୁଃଖରେ ସମ୍ପଦରେ ବା ବା ବିପଦରେ ବିପଦରେ ସୁସ୍ଥତାରେ ସୁସ୍ଥତାରେ ବା ବା ଅସୁସ୍ଥତାରେ ଅସୁସ୍ଥତାରେ ଈଶ୍ୱରଙ୍କ ଈଶ୍ୱରଙ୍କ ପବିତ୍ର ପବିତ୍ର ବିଧାନ ବିଧାନ ଅନୁସାରେ ଅନୁସାରେ ଆଜୀବନ ଆଜୀବନ ପ୍ରେମ ପ୍ରେମ ସମାଦର ସମାଧାନ ପ୍ରତିପାଳନ ପ୍ରତିପାଳନ କରିବାକୁ କରିବାକୁ ଗ୍ରହଣ ଗ୍ରହଣ କରୁଅଛି। କରୁଅଛି। ଏହି ପ୍ରତିଜ୍ଞା ଏହି ପ୍ରତିଜ୍ଞା ରକ୍ଷାର୍ଥେ ରକ୍ଷାର୍ଥେ ମୁଁ ବିଶ୍ୱାସ ବିଶ୍ୱାସ ସହକାରେ ସହକାରେ ହସ୍ତ ହସ୍ତ ପ୍ରଦାନ ପ୍ରଦାନ ପୂର୍ବକ ପୂର୍ବକ ତୁମ୍ଭକୁ ମୋର ମୋର ବାକ୍ୟ ବାକ୍ୟ ଦାନ ଦାନ କରୁଅଛି। କରୁଅଛି। ପ୍ରଭୁ ପ୍ରଭୁ ମୋର ମୋର ସହାୟ ସହାୟ ହେଉନ୍ତୁ। ମୋର ହୃଦୟ ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ଆମ୍ଭମାନଙ୍କ ଉଭୟଙ୍କ ଉଭୟଙ୍କ ସମ୍ମିଳିତ ସମ୍ମିଳିତ ହୃଦୟ ହୃଦୟ ଈଶ୍ୱରଙ୍କର ହେଉ। ଈଶ୍ୱରଙ୍କ ହଉ। ଧନ୍ୟବାଦ। ତେବେ ଆମମାନେ ଏହି ସମୟ ମଧ୍ୟରେ ଆଜି ଏହି ଯୁବା ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବାରୁ ଏହାର ଚିହ୍ନ ସ୍ୱରୂପେ ମୁଦି ଆଣିଛ। ତେବେ ମୁଦ୍ରିକା ଆଦାନ ପ୍ରଦାନ କରିବେ। ଆମମାନେ ଏହି ମୁଦ୍ରିକା ନିମନ୍ତେ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ମଙ୍ଗଳମୟ ପରିତ୍ରାଣକର୍ତ୍ତା ସ୍ୱର୍ଗବାସୀ ପବିତ୍ର ପିତ, ତୁମ ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ। କାରଣ ଆଜି କିଷାନ ଟାକ୍ରିକାଙ୍କୁ ଏବଂ ଆଶାଲତା ନାୟକଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରି ଏକ କରିଅଛ। ତହିଁର ଚିହ୍ନ ସ୍ୱରୂପେ, ତହିଁର ନିଦର୍ଶନ ସ୍ୱରୂପେ ଏହି ମୁଦ୍ରିକା ସେମାନେ ଆଦାନ ପ୍ରଦାନ କରିବେ। ପ୍ରଭୁ ଏହି ମୁଦ୍ରିକା ଏମାନଙ୍କର ଆତ୍ମିକ ଜୀବନର ଆତ୍ମାଙ୍କର ବନ୍ଧନ ସଦୃଶ୍ୟ ହେଉ। ପୁଣି ସେମାନଙ୍କର ଉଭୟ ଜୀବନ ତୁମର ଶାନ୍ତି ରୂପ ରଜୁରେ ଆବଦ୍ଧ ହୋଇ ଆନନ୍ଦର କାରଣ ହେଉ। ମହିମା ଗୌରବ ତୁମରି ହେଉ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେ। ତେବେ
এটা এই দেবে এটা এটা ধরবা হাত ছাড়া ভালো এটা ধর হ্যাঁ এইটা বল গলা পরে হ্যাঁ ତାପରେ ମୁଁ କହିବି ଯେ ତୁ ପାଳି କରିବୁ ହେ ମୁଁ ପାଳି କରିବି ହେ ହଁ ମୁଁ ତୁମ୍ଭକୁ ମୁଁ ତୁମ୍ଭକୁ ମୋର ମୋର ପତ୍ନୀ ସ୍ୱରୂପେ ପତ୍ନୀ ସ୍ୱରୂପେ ଗ୍ରହଣ ଗ୍ରହଣ କରିଥିବାରୁ କରିଥିବାରୁ ଏହାର ଏହାର ନିଦର୍ଶନ ନିର୍ଦ୍ଦେଶନ ଓ ଓ ସ୍ମୃତି ସ୍ମୃତି ସ୍ୱରୂପେ ସ୍ୱରୂପେ ଏହି ମୁଦ୍ରିକା ଏହି ମୁଦ୍ରିକା ପ୍ରଦାନ ପ୍ରଦାନ କରୁଅଛି କରୁଅଛି ତୁ ତୋ ଏଇଠି ଏଇଠି ଏ ହାତରେ ଏଇଠି ହେବ ପରା ସେଇଟା ସେଇଟା ହେବ ନା ହେବ ନା ଏଇଟା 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 ଯିବ ନାହିଁ ସେଇଟା କାଢ଼ି ଏଇଟା ଧରେ ତାପରେ ମୁଁ ତତେ କହିବି ସେଟା ପାଳି କରିବୁ ହେ ମୁଁ ତୁମ୍ଭକୁ ମୁଁ ତୁମ୍ଭକୁ ମୋର ମୋର ସ୍ୱାମୀ ସ୍ୱରୂପେ ସ୍ୱାମୀ ସ୍ୱରୂପେ ଗ୍ରହଣ ଗ୍ରହଣ କରିଥିବାରୁ କରିଥିବାରୁ ଏହାର ଏହାର ନିଦର୍ଶନ ନିଦର୍ଶନ ଓ ସ୍ମୃତି ସ୍ୱରୂପେ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ଏହି ମୁଦ୍ରିକା ପ୍ରଦାନ ପ୍ରଦାନ କରୁଅଛି କରୁଅଛି। ଧନ୍ୟବାଦ ତେବେ ବରକନ୍ୟା ବର୍ତ୍ତମାନ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ପରିଚିତ ହୋଇଅଛନ୍ତି ଏଣୁ ଆମେ ଏମାନଙ୍କୁ ପ୍ରଭୁଙ୍କଠାରେ ପ୍ରାର୍ଥନା ମାଧ୍ୟମ ଦେଇ ବିଶେଷ ଭାବରେ ସମର୍ପଣ କରି ପ୍ରାର୍ଥନା କରିବା କାରଣ ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ ତେବେ ଆଉ ମାଳା ଆଣିଛନ୍ତି ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ କିଷାନ ଟାକ୍ରିକା ଏବଂ ଶ୍ରୀମତୀ ଆଶାଲତା ନାୟକ ପବିତ୍ର ପରିଣ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି ପୁଣି ପରସ୍ପରର ହସ୍ତ ଧରି ଏବଂ ବିବାହ ଚିହ୍ନ ଦେଇ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି ଅତଏବ ମୋ ପିତା ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ପୁଣି ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବ ସମକ୍ଷରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି ତେବେ ଆମମାନେ ସମୟ ମଧ୍ୟରେ ଏମାନଙ୍କ ନିମନ୍ତେ ପ୍ରାର୍ଥନା କର ଆସନ୍ତୁ ବାବୁ ଆସନ୍ତୁ ଆମେ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଆମମାନଙ୍କର ନିମାଦିକ ଆମମାନଙ୍କର ଗୌରପୁର ମଣ୍ଡଳୀର ପାଳକ ଦୁଇ ଜଣ ସେମାନେ ପ୍ରାର୍ଥନା କରିବେ ଆଉ ତାପରେ ପ୍ରାର୍ଥନା ଶ୍ରବଣକାରୀ ଅଜ୍ଞାତ ମହତ ଦୁଷ୍କର ବିଷୟମାନ ସାଧନକାରୀ ପିତା ପରମେଶ୍ୱର ତୁମ ପବିତ୍ର ମହତ ଆଶ୍ଚର୍ଯ୍ୟ ନାମର ଧନ୍ୟବାଦ ପ୍ରଶଂସା ଗୌରବ ସ୍ତୁତି ବନ୍ଦନା କରୁଅଛୁ ତୁମର ପୂର୍ବ ନିରୂପିତ ସଂକଳ୍ପ ଏବଂ ଯୋଜନା ଅନୁସାରେ ତୁମର ଅପାର କୃପା ଏବଂ ଦୟା ଅନୁସାରେ ପ୍ରାର୍ଥନାର ଉତ୍ତର ସ୍ୱରୂପ ଉଭୟ ବାଗଦାନ ଏବଂ ବୈବାହିକ କାର୍ଯ୍ୟକ୍ରମକୁ ତୁମ ଉପସ୍ଥିତିରେ ତୁମ ସହବର୍ତ୍ତିତାରେ ତୁମ ଆଶୀର୍ବାଦରେ ତୁମେ ସମ୍ପନ୍ନ କରିଥିବାରୁ ତୁମ ମହତ୍ ନାମର ଧନ୍ୟବାଦ ପ୍ରଶଂସା କରୁଅଛୁ ଉଭୟଙ୍କ ମସ୍ତକରେ ତୁମର ଅଦୃଶ୍ୟ ହସ୍ତବର୍ତ୍ତାଏ ଆଶୀର୍ବାଦ କର ସେମାନଙ୍କର ହୃଦୟରେ ତୁମେ ମୂର୍ତ୍ତିବନ୍ତ ହୁଅ ସେମାନଙ୍କର ବୈବାହିକ ଜୀବନକୁ ମଙ୍ଗଳମୟ ସୁଖମୟ ଆଶୀର୍ବାଦଦାୟକ କର ବୋଲି ନିବେଦନ କରୁଅଛି ଉଭୟ ଶାରୀରିକ ଫଳ ଆତ୍ମିକ ଫଳର ପରିପୂର୍ଣ୍ଣତାକୁ ସେମାନେ ଅନୁଭବ କରି କରୁ ସେମାନଙ୍କର ସକଳ ଭବିଷ୍ୟତ ତୁମ ଦ୍ୱାରା ଯେଭଳି
नियंत्रित हेबो इहो परकालर आशीर्वाद को निजस्व करिवे से अनुग्रह दे सेमानक आशीर्वाद कर समस्त महिमा गौरव तुमको दे उभयं को तुम पाद तले समर्पण करी तुमर स्वर्गीय आशीर्वाद भिक्षा मागी तुम गौरव नाम को धन्यवाद करुछु प्रशंसा करुछु प्रभु आज दिन मध्य प्रभु आशालता को एवं किसान को प्रभु तुम स्वर्गीय आशीर्वाद विवाह कार्य करने निमंते तुम अभिषिक्त दास को दे प्रभु आरंभ समाप्ति पर्यंत संपूर्ण करने को दे तुम नाम को धन्यवाद करुछु मध्य प्रार्थना करुछु आशालता को किसान को बहुवंश एवं प्रजावंत करी तुम स्वर्गीय आशीर्वाद तुम्हें पूर्ण करी तुम गौरवार्थे बंचवा दियो सुंदर एक परिवार गठन करने शांतिर परिवार गठन करने तुम आत्मांकर अभिषेक तुम्हें दे प्रभु तुम राज्य तुम्हें प्रस्तुत कर मंगल साधना करी तुम्हें गौरवान्वित हो महिमा प्रशंसा गौरव तुम्हें पाओ बोली प्राणकर्ता मुक्तिदाता जीशु राजा जीशु नाम मागुची प्रभु आमेन। आपणा कंठरे उभय को बांधी और आपणा चित्तरूप पटारे लिखि रख ताहा कले तुमे ईश्वर और मनुष्य दृष्टि रे अनुग्रह और सुविवेचना लाभ करिब तुमे सर्वांतकरण सहित प्रभु ठारे विश्वास कर निज सुविवेचना रे आउजी पड़ नाही आपणार सबु गति रे प्रभु को स्वीकार कर तहिरे से तुम्हार पथ सबु सरल करिवे प्रभु तुमको आशीर्वाद करतु बस होगे। बर कन्या को विवाह सर्टिफिकेट दिज्व किंतु कन्या बापा घरे सर्टिफिकेट रुई जन अवश्य यहाँ बढ़े किंतु कन्या पिता घरे सर्टिफिकेट वर्तमान से किसान टाकरी को विवाह कर आज आशालता माछ बोली आउ डक ना किंतु आशालता
ଚାକିରି ବୋଲି ବର୍ତ୍ତମାନ ସମୟଠାରୁ କୁହାଯିବ। ଧନ୍ୟବାଦ। ଦିଦି ଏହି ସମୟରେ ସେମାନେ ଆସନ୍ତୁ ଏବଂ ଚେନ୍ ପ୍ରଦାନ କରନ୍ତୁ। সোনার ହାତ ଘଣ୍ଟା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଉପହାର କାର୍ଯ୍ୟକ୍ରମ ସମାପ୍ତ ହେଉଛି। ତାପରେ ସେମାନଙ୍କୁ ଆମେ ବିଦାୟ ଦେବା। ଧନ୍ୟବାଦ। ସମସ୍ତେ ଆମେ ଯିବା।